ଟିକେ ଦେବେ। ରାସଙ୍ଗ ଆପଣଙ୍କ ନାଁ କଣ? ବିଦ୍ୟା ରାଉତ। କେମିତି ଆପଣଙ୍କର ଘର ପଡ଼ିଗଲା? କେମିତି ଘରେ ଆମେ କେହି ନଥିଲୁ, ଘରୁ ବାହାରକୁ ବାହାରକୁ ଯାଇଥିଲୁ, ବାହାରକୁ ଯାଇଥିଲୁ ଲୋକ ହୁଲି ଦୁଲି ଶୁଣିକି ଭିତରକୁ ଆସିଲା, ଆସିକି ନିଆଁ ଯେ ଯେଉଁ ଘର ଭିତରେ ପଶିଗଲି ମୋ ଉପରେ ନିଆଁ ପଡ଼ିଲା ଭଳିଆ ହେଲା। ମାତୁଆ କଲେ ବାହାରିକି ପଡ଼ିଛି, ଆଉ କିଛି ବାହାର କରିପାରିଲୁନି। ଆମେ ଗୋଟେ ବଖରା ଥିଲୁ, ହଳ ଥିଲେ ଗୋଟେ ବଖରା, ସେଥିରେ ପଟା 20-25 ଘଣ୍ଟା ପଟା ଥିଲା, କୁଣ୍ଡା 20-25 ବସ୍ତା କୁଣ୍ଡା ଥିଲା, ବୋତା ଥିଲା, ଆଉ ଧାନ ଚାଉଳ ସବୁ ଥିଲା ଘର ଭିତରେ। ଆଉ ନଙ୍ଗଳ 5-3 ନଙ୍ଗଳ ଥିଲା। ନିଆଁ କେମିତି ଲାଗିଲା? ନିଆଁ କେମିତି ଲାଗିଲା କହିପାରିବି, ନିଆଁ ତ ଆଇଲା କୁଆଡୁ, ଆଉ ଲୋକ ହୁଲି ଜୁଲି ହେଲା ସେ ଧାଇଲା ଗୁହାଳ ଘର ଭିତରେ ନିଆଁ। ଆଉ ଗୁହାଳ ଥିଲା କହୁଥିଲେ, ଗୁହାଳରେ କିଛି ଗୋରୁ ଗାଈ କିଛି ଥିଲେ? ପଣ୍ଡା ବନ୍ଧା ହେଇଥିଲେ, ଆତୁଆ କଲେ ପିଟେଇ ଦେଇଛି ପଣ୍ଡା, ଗାଈ ତ ପଦାକୁ ଯାଇଛନ୍ତି, ପଣ୍ଡା ଥିଲେ ଆତୁଆ କଲେ ପଣ୍ଡା ପିଟେଇ ଦେଇଛି, ବାହାର ଲୋକ ପିଟେଇଛନ୍ତି। ସରକାର ପାଖରେ କଣ ଅନୁରୋଧ କରିବ? ସରକାର ପାଖରେ ଆମର ସର୍ବସ୍ୱ ସବୁ ପଡ଼ିଗଲା, ଆଉ କିଛି ନାହିଁ, ଆମ ନଜାଣିବା ଅବସ୍ଥାରେ ସବୁ ଯାହା ପଡ଼ିଯାଇଛି। ଆମକୁ ସରକାର କେମିତି କଣ ସାହାଯ୍ୟ ହେଲେ ଆମେ ଟିକେ ଉପକୃତ ହବୁ। ଆଉ କିଛି ହେଲାନି, ମୁଁ ରହିଯାଇଥିଲା ଆତ୍ମା କଲେ ମୁଁ ବାହାରକୁ ପଳେଇଲି, ଆଉ ସରକାର ଯାହା ଆମକୁ ସାହାଯ୍ୟ ଦେବେ। ନାୟକ, ମୁଁ ଏଇ ଗ୍ରାମର ଜଣେ ପିଲାଟିଏ, ପ୍ରଥମେ ଲାଗିଥିଲା ନିଆଁ ସେଇ ମାଂସ ବାସରେ, ଆମେ ସବୁ ଏଠି ଥିଲୁ, ନିଆଁ ସେ ଉଡ଼ିକି ପଡ଼ିଲା ତାଙ୍କ ଚାଳରେ। ପ୍ରଥମେ ତାଙ୍କର ସବୁ ଏଠି ଗୁହାଳ ଥିଲା, ସେ ମଧ୍ୟ ରହୁଥିଲେ ଏଠି, ତ ପ୍ରଥମେ ଆମେ ଲିଭାଇବାକୁ ଚେଷ୍ଟା କଲୁ। ଲିଭାଇବାକୁ ଚେଷ୍ଟା କଲା ଫଳରେ ଆମେ ଏତେ ଜୋର ନିଆଁ ଲାଗିଲା ଯେ ଆମେ ତାକୁ ମାନେ ଲିଭାଇବାକୁ ମାନେ ସମର୍ଥ ହେଇପାରିଲୁନି, ଫଳରେ ନିଆଁ ଜୋର ଲାଗିବାକୁ ପଡ଼ିଲା। ତାହେଲେ ଆମେ କଲ୍ କଲୁ ଦମକଳ ଗାଡ଼ିକୁ, ତ ସେ ଆସିବାକୁ ମଧ୍ୟ କହିଲେ, ତ ତାଙ୍କ ଘରେ ସବୁ ସେଇଠି ରହୁଥିଲେ, ଦୁଇ ଘର ଘର ଥିଲା ଆଉ ଗୁହାଳ ମଧ୍ୟ ଥିଲା, ସେ ଜଣେ କ୍ଷୁଦ୍ର ଚାଷୀ, ତ ତାଙ୍କର ସବୁ ଲସ୍ ହେଇ ସବୁ ଫୁଣ୍ଡା ଫୁଣ୍ଡା ପ୍ଲସ୍ ତାଙ୍କର ସବୁ ଚାଷର ଉପକରଣ। ଆଉ ଏତିକି ଅନୁରୋଧ ଯେ ସରକାର ତାଙ୍କୁ କିଛି ପ୍ରଶାସନ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିଲେ ଆମେ। ଅଗ୍ନିଶମ ଗାଡ଼ି ଆସିଲା ବେଳକୁ ନିଆଁ ସବୁ ସରିଯାଇଥିଲା, ଆମେ ଯାହା ଲିଭାଇ କରିଥିଲୁ, ତ ଅଗ୍ନିଶମ ଗାଡ଼ି ଆମେ ବାରମ୍ବାର ଫୋନ୍ କଲୁ 4-5 ଥର, ସେ ଗଲେ ପହଞ୍ଚୁଛି ବୋଲି, ଆମେ ଟିକେ କହିଲୁ ଜଲ୍ଦି ଆସିବାକୁ, ଡେରି ହେଲା ଟିକେ।